ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଗଲା, ହେଲେ ସ୍ତ୍ରୀର ଗୋଟେ କଥା ମାମଲାକୁ ଶାନ୍ତ କରିଦେଲା। ସ୍ତ୍ରୀ କହିଲା, ଠକାଇ କରିବାକୁ ଚାହୁଁଛ ନା ଝଗଡ଼ାରେ ହାରିବାକୁ ଚାହୁଁଛ, ସବୁଥିରେ ମୁଁ ରାଜି ଅଛି। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଗୋଲୁ ତା କ୍ଲାସର ଗୋଟେ ଝିଅକୁ କହିଲା, I love you, ତମେ ବି ମତେ କୁହ। ଝିଅ କହିଲା, ଏବେ ଯାଇକି ସାରଙ୍କୁ କହୁଛି। ଗୋଲୁ କହିଲା, ଆଲୋ ପାଗେଳି, ସାରଙ୍କୁ କହନା, ସାରଙ୍କର ପରା ବାହାଘର ସରିଛି। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଝିଅର ବାପା ପୁଅକୁ ପଚାରିଲା, ତମେ ମୋ ଝିଅକୁ କେତେ ମାସ ହେଲା ଭଲ ପାଉଛ? ପୁଅ କହିଲା, 6 ମାସ ହେଲା ଭଲ ପାଉଛି। ଝିଅର ବାପା କହିଲା, ମୁଁ କେମିତି ବିଶ୍ୱାସ କରିବି ତମେ ମୋ ଝିଅକୁ 6 ମାସ ହେଲା ଭଲ ପାଉଛ ବୋଲି? ପୁଅ କହିଲା, ହଉ ଯଦି ବିଶ୍ୱାସ ନ କରୁଛ ଆଉ 3 ମାସ ଅପେକ୍ଷା କରିଯାଅ, ବଳେ ଜାଣିଯିବ। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ଶିକ୍ଷକ ପଚାରିଲେ, ଚିଣ୍ଟୁ ତୁ କାଲି କାହିଁକି ସ୍କୁଲ ଆସିଲୁ ନାହିଁ? ଚିଣ୍ଟୁ କହିଲା, ସାର୍ କାଲି ସପନରେ ଆମେରିକା ପଳେଇଥିଲି। ଶିକ୍ଷକ କହିଲେ, ହଉ ହେଲା, ପିଣ୍ଟୁ ତୁ କାହିଁକି ଆସିଲୁ ନାହିଁ? ପିଣ୍ଟୁ କହିଲା, ସାର୍ ମୁଁ ଚିଣ୍ଟୁକୁ ଏୟାରପୋର୍ଟକୁ ଛାଡ଼ିବାକୁ ଯାଇଥିଲି। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ସ୍ତ୍ରୀ କହିଲା, ତମେ ଯୋଉଟା ମୋ ଭିତରେ ପୁରେଇଲ ସେଇଟା କଣ? ସ୍ୱାମୀ କହିଲା, ଆଲୋ ପାଗେଳି, ସେଇଟା ମୋ ମୁନ୍ନା। ସ୍ତ୍ରୀ କହିଲା, ଦୟାକରି ତୁମ ମୁନ୍ନାକୁ ବାହାରେ ଖେଳାଅ, ଭିତରକୁ ଗଲା ବେଳକୁ ଗରମରେ ବାନ୍ତି କରି ପକଉଛି। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ପୁଅ କହିଲା, ମମି ମୁଁ କଣ ଭଗବାନ ଭଳିଆ ଦେଖାଯାଉଛି? ମମି କହିଲା, ତୁ ଏମିତି କାହିଁକି ପଚାରୁଛୁ? ପୁଅ କହିଲା, ମମି ମୁଁ ଯୁଆଡେ ଯାଉଛି ସମସ୍ତେ କହୁଛନ୍ତି ହେ ଭଗବାନ ପୁଣି ଆସିଗଲା। No, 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 no.